ଶଙ୍ଖଚୂଡ଼ ଅସୁର ହେଇକି ଜନ୍ମ ହେଲା। ଇଏ ଶଙ୍ଖଚୂଡ଼ ଅସୁରର ସ୍ତ୍ରୀ ହେଲେ ତୁଳସୀ, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଏପଟେ ବୈଷ୍ଣବୀୟ ମତକୁ ଧରିଲେ ସେ ଲକ୍ଷ୍ମୀ ସ୍ୱରୂପା, ଏପଟେ ଶାକ୍ତ ମତକୁ ଧରିଲେ, ଶୈବ ମତକୁ ଧରିଲେ ସେ ହେଉଛନ୍ତି ପାର୍ବତୀଙ୍କ ସ୍ୱରୂପା। ତେଣୁ ଶଙ୍କରଙ୍କ ମାନକୁ ରକ୍ଷା କରିବା ପାଇଁ ଶଙ୍କରଙ୍କ ରୂପ ଧରି ଯେତେବେଳେ ଛଳିବାକୁ ଜଳନ୍ଧର ଗଲା ପାର୍ବତୀଙ୍କି, ପାର୍ବତୀ ସ୍ମରଣ କଲେ। ଆପଣ ଦେଖିବେ, ଯିଏ ନାରାୟଣ ସେ ନାରାୟଣ, ଭଗବାନ ଏକ ଅର୍ଥ। ଯିଏ କୃଷ୍ଣ ସିଏ କୃଷ୍ଣ, ଯିଏ ଶ୍ୟାମା ସେ ଶ୍ୟାମ, ଯିଏ ଜଗନ୍ମୋହିନୀ ସିଏ ଜଗନ୍ମୋହନ, ଯିଏ ବିଶ୍ୱେଶ୍ୱରୀ ସିଏ ବିଶ୍ୱେଶ୍ୱର। ୟାଙ୍କ ଭିତରେ କିଛି ଫରକ ନାହିଁ। ଦୁର୍ଗା ଯିଏ, ଭଗବାନ କୃଷ୍ଣ ସିଏ। କୃଷ୍ଣସ୍ତୁ କାଳିକା ସ୍ୱୟଂ ଶ୍ରୀରାମ ରୂପିଣୀ ତାରା। ଭଗବାନଙ୍କର ଦଶ ଅବତାର ସହିତ ମାଙ୍କର ଦଶ ମହାବିଦ୍ୟାର ସମ୍ମିଶ୍ରିତ ହେଇଛି। ଯେତେବେଳେ ସ୍ମରଣ କଲେ, ଭଗବାନ କହିଲେ, ଆରେ ବର୍ତ୍ତମାନ ସୀମା ଲଙ୍ଘନ କଲା ଜଳନ୍ଧର। ତେଣୁ ତୁଳସୀର ଇଷ୍ଟ ସିଏ, କିନ୍ତୁ ଭକ୍ତ ପାଇଁ, ଭଗବାନଙ୍କ ପାଇଁ ସୃଷ୍ଟି